ଆଜି ଶାଗ ଖଡିଲା ବେଳେ ମୁଁ ଗୋଟେ ବଡ ଭୁଲ କରିଦେନି। ଶାଗ ବାଲା ପାଖରୁ ଶାଗ ଆଣିକି ମୁଁ ବାଛି ତ ବସି ପଡିନି। ମୁଁ ବସିକି ଶାଗ ବାଛୁଥିଲା ବେଳେ ଭିଡିଓ କରୁଥିଲି ବୋଲି କାକି ଯାଇକି ମତେ ହସୁଛନ୍ତି। ମୁନି ସବୁ କାଗଜ ପତ୍ର ଆଣିକି ଚାରି କୁଡିଆ ସବୁ ଖେଳାଇ ପକେଇଛି। ନୂଆ ନୂଆ ଫାଇଲ କିଣିକି ଆଣିଥିଲା ତ ତା ଭିତରେ ସବୁ ସଜେଇକି ରଖୁଥିଲା। ଶାଗ ବାଛି ବୁଛା ଦେଇକି କାଟିଦେଲି, ତାପରେ କଳେରେ ଢାଳିଦେଲା କୁ ବାବାଲ ପାଣି। ଏତେ ବଡ ଯୋଉ ଭୁଲ କରିଦେନି। ଶାଗକୁ ଧୋଇକି ଜାଳିରେ ନ ଛାଙ୍କିକି ଗୋଟେ ପ୍ଲାଷ୍ଟିକ ଡଲାର ଚାଟିକି ରଖିଥିଲି। ଦେଖୁନାହାନ୍ତି କେତେ ପାଣି ବାହାରୁଛି ଏ ଶାଗର। ଶାଗକୁ ଆଉ ଥରେ ଗ୍ୟାସ ରେ ବସେଇ ଦେଇକି ରସୁଣ ଗୁଡାକ ଛଡେଇକି ନେଇ ଆସିନି। ଶିଳପୁତାରେ ରସୁଣ ଗୁଡାକ ଛେଚିକି ନେଇକି ଶାଗରେ ପକେଇବି ବୋଲି ଶୁଖିଲା ଲଙ୍କା ଆଉ ରସୁଣ ପକେଇକି ଶାଗକୁ ଭଲ ଭାବରେ ଖଡିଦେନି। କାହିଁକି ନା ଶାଗରେ ବେଶୀ ପାଣି ବାହାରୁଥିଲା ତ ଶାଗ କାଳେ ଟିକେ ଉଦାଣିଆ ରହିଯାଇଥିବ, ସେ କି ବେଶୀ ସମୟ ଟିକେ ଖଡିତେ ପଡିଲା। ଖାଇ ଖୁଆ ସାରିକି ଶୋଇକି ଉଠିକି ନା ମାଆକୁ ଟିକେ ଚଲେଇବାକୁ ନେଇଯାଉଛୁ। ମାଆଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି ବୋଲି ଡାଇଲିସିସ୍ ସପ୍ତାହକୁ 2 ଥର ଲେଖା ହଉଛି। ସେଇ ନା କି ସିଏ ପୁରା ଦୁର୍ବଳ ହେଇଯାଇଛନ୍ତି। ତଳେ ବସିକି ଉଠି ପାରୁନାହାନ୍ତି କି ନିଜେ ଚାଲି ବି ପାରୁନାହାନ୍ତି। କିଡନୀ ଖରାପ ସହିତ ତାଙ୍କୁ ଡାଇବେଟିସ୍ ବି ହେଇଯାଇଛି। କିଛି ବି ଖାଦ୍ୟ ସିଏ ଠିକ ସେ ଖାଇ ପାରୁନାହାନ୍ତି। ଆମେ ବା ଆଉ କିସ କରିପାରିବା? ଆମ ପାଖରେ ସେତେ ପଇସା ବି ନାହିଁ ଯେ କିଡନୀ କିଣିକି ଆଣିକି ଆମେ ଲଗେଇ ପାରିବା। ସେଇ ଠାକୁରଙ୍କ ଉପରେ ସବୁ ଛାଡି ଦେଇଛି, ସିଏ ହିଁ ଯାହା କରିବେ। ଆପଣମାନଙ୍କୁ ମୋ ଭିଡିଓ ପସନ୍ଦ ଆସୁଛି କି ନାହିଁ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।